କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି ପ୍ରକାଶ କରିଛନ୍ତି। ମୁଁ ଦଶମ ଶ୍ରେଣୀରେ ପଢ଼େ, ରେମୁଣା ହାଇସ୍କୁଲରେ ପାଠ ପଢ଼େ। ଆଉ ଆମ ଘର ଲାଇନ ନଥିବା ଯୋଗୁଁ ମୁଁ ଏଠି ପାଠ ପଢ଼ୁଛି। ଯେ ଛୋଟବେଳୁ ପାଠ ପଢ଼ି ଆସିଲିନି, ଆଉ ବାପା କାମ ଦାମ କରିପାରନ୍ତିନି, ମା ଘର ବାସି କାମ କରନ୍ତି, ଦିଦି ବି କରନ୍ତି, ଆଉ ସେମିତି ଟ୍ୟୁସନ୍ ପଇସା ଆକା ଦିଅନ୍ତି। ଆଉ ଘର ମାନେ ଘରରେ ଠିକ ସେ ନାହିଁ, ଲାଇନ ଫାଇନ ନାହିଁ, ଆଉ ସେଥିରେ ଅସୁବିଧା ହୁଏ। ବର୍ଷା ବର୍ଷା କି ଝଡ଼ ମଡ଼ ହେନେ ସେ ବାହାରେ ଆସି ପାଠ ପଢ଼ି ହୁଏନି, ଆଉ ସେଥିପାଇଁ ଘର ଅନ୍ଧାରରେ ରହିବାକୁ ପଡ଼େ, ସେଥିପାଇଁ କଷ୍ଟ ହୁଏ। ଆଉ ଚାହୁଁଛି ସରକାରକୁ ଖାଲି ଏତିକି ଚାହୁଁଛି ଯେ ଘର ଗୋଟେ ହେଇଯାଆନ୍ତି, ଆଉ ଲାଇନ ବ୍ୟବସ୍ଥା ଯଦି କରିଦିଅନ୍ତୁ ତାହେଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପାଠ ପଢ଼ିକି ନର୍ସ ହେବାକୁ ଚାହେଁ। ବାପା ମାଆ ଭାଇ ଏର୍ଖ ଆଉ ସେମାନଙ୍କର ବି କିଛି କରିପାରିମି। ମୋ ଭାଇ ବି ଗୋଟେ ହ୍ୟାଣ୍ଡିକପ୍, ସେମାନଙ୍କୁ ଯଦି କେବେ ଭଲ କରିପାରିଲି ତ ଚେଷ୍ଟା କରିମି। ରାଜନ ମୋର ଦୁଇ ପୁଅ ଦୁଇ ଝିଅ, ବଡ଼ ପୁଅ ହ୍ୟାଣ୍ଡିକପ୍, ସାନ ସ୍ୱାମୀ ମଧ୍ୟ ବେମାର ଅଛନ୍ତି। ମୋର ଘର ନାହିଁ, ଜରି ଖାଞ୍ଚି ଘର ଚାଳିଆ ଟିକେ କରିକି ରହିଛି, ଲାଇନ ନାହିଁ, ପ୍ରାୟ ହେଇଯିବ। ଅସୁବିଧା ତ ବହୁତ ହଉଛି, ପିଲାମାନେ ମାନେ ଟିକେ ଲାଇଟ୍ ଆଲୋର ପଢ଼ିପାରୁନାହାନ୍ତି, ଘର ସେମିତି କିଛି ନାହିଁ, ଲାଇଟ୍ ଫାଇଟ୍ ରାସ୍ତା ଆଲୁଅର ପଢ଼ି ଆସିଛନ୍ତି ପ୍ରଥମ ଶ୍ରେଣୀରୁ। ଚାହୁଁଛି ଏବେ ଟିକେ ସରକାର କିଛି ସାହାଯ୍ୟ କରିଥିନେ, ଘର ବି ନାହିଁ, ଘର ଟିକେ ସାହାଯ୍ୟ କରିଥାନ୍ତେ, ଆଉ ଲାଇନ୍ ଫାଇନ୍ ଟିକେ ସାହାଯ୍ୟ କରିଥିଲେ ପିଲାମାନେ ଭଲରେ ଚଳି ଆସନ୍ତି। ବେଶୀ ଇନକମ୍ ନାହିଁ, ଘର ଏମିତି ଜଣକା ଘର ଘର କାମ କରେ, 13,000 ଟଙ୍କା ପାଏ, ସେତିକିରେ ମୁଁ ଚଳେ।